ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଆଦ୍ୟଶକ୍ତି, ସେଇ ମା ମହାବିଦ୍ୟା, ସେ ପୁଣି ମହାମାୟା ଓ ଯୋଗମାୟା। ମହାମାୟା ରୂପ ନେଇ ଜୀବ ଜଗତ ପରିଚାଳନା କରନ୍ତି ଆଉ ଯୋଗମାୟା ଭାବରେ ଯୋଗେଶ୍ୱରଙ୍କ ସହ ଯୁକ୍ତ ହୋଇ ପ୍ରକୃତିର ସୃଜନ ଲୀଳା ଆରମ୍ଭ କରନ୍ତି। କେତେ ରୂପରେ ସେ ରୂପମୟୀ, କେତେ ଭାବରେ ସେ ଭାବମୟୀ। ସେଇ ଶକ୍ତି ସ୍ୱରୂପିଣୀ ଜଗଜ୍ଜନନୀ ହେଉଛନ୍ତି ମା ବିରଜା। ଭାବ, ଭକ୍ତି ଓ ନିଷ୍ଠାର ସହ ଯିଏ ତାଙ୍କୁ ଡାକିଛି ତାର ମନୋବାଞ୍ଛା ପୂର୍ଣ୍ଣ ହୋଇଛି। ସେଇଥିପାଇଁ ପ୍ରତିଦିନ ଓଡ଼ିଶା ତଥା ଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଏହି ପ୍ରାଚୀନ ଶକ୍ତିପୀଠରେ। ମନ୍ତ୍ରଧ୍ୱନିରେ ଏଠାକାର ପରିବେଶ ଗୁଞ୍ଜରିତ। ଶାକ୍ତ ଧର୍ମର ବିକାଶ କାଳରେ ଓଡ଼ିଶାରେ ଗଢ଼ି ଉଠିଥିଲା ଅନେକ ଶକ୍ତିପୀଠ। ସେହି ପ୍ରାଚୀନ ଶକ୍ତିପୀଠ ମଧ୍ୟରେ ମା ବିରଜା ପୀଠ ଅନ୍ୟତମ। ଐତିହ୍ୟ ସମ୍ପନ୍ନ ଯାଜପୁର ସହର ସନ୍ନିକଟ ପୁଣ୍ୟତୋୟା ବୈତରଣୀ ତଟରେ ମା ବିରଜା କାହିଁ କେଉଁ ଆବାହମାନ କାଳରୁ ବିରାଜିତା। ମନ୍ଦିର ଭିତରେ ପ୍ରବେଶ ଦ୍ୱାର, ଦୋଳମଣ୍ଡପ, ପିଣ୍ଡ ମଣ୍ଡପ, ପଣା ମଣ୍ଡପ ସହ ଐଶାନେଶ୍ୱର ମନ୍ଦିର, ଗଣେଶ ମନ୍ଦିର, ଗଙ୍ଗେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ସଂହାର ଭୈରବ ମନ୍ଦିର, ପାଚେରୀ ଆଦିର ଉନ୍ନତି କରାଯାଇଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଧ୍ୟାତ୍ମିକ ଅନୁଭବ ପାଇଁ ପରିକ୍ରମା ପଥ ନିର୍ମାଣ ହୋଇଛି। ଆସୁଥିବା ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ ପରେ ପିଣ୍ଡଦାନ ପାଇଁ ନାଭିଗୟା, ମନସ୍କାମନା ପୂର୍ଣ୍ଣ ପାଇଁ ବକୁଳ ବୃକ୍ଷରେ ଗୁଆ, ଶଙ୍ଖା ଓ ଚୁନୁରି ବାନ୍ଧୁଛନ୍ତି। କାଶୀବାସୀ ଦିନାଷ୍ଟମ୍ୟମ ଦିନମେକ ପୁରୁଷୋତ୍ତମ ତତ୍ଫଳ ଲଭ୍ୟତେ ଗୌରୀ ବିରଜା ମୁଖ ଦର୍ଶନ। କାଶୀ ବନାରସରେ 8 ଦିନ ରହିଲେ ଯେତିକି ପୁଣ୍ୟ ମିଳେ, ଶ୍ରୀକ୍ଷେତ୍ର ଧାମ 1 ଦିନ ଯେତିକି ପୁଣ୍ୟ ମିଳେ, ମା ବିରଜାଙ୍କର ମୁଖ ଦର୍ଶନ କଲେ ସେତିକି ପୁଣ୍ୟ ମିଳିବ ବୋଲି ସ୍ୱୟଂ ଶିବ ପାର୍ବତୀ କହିଛନ୍ତି। ତେଣୁ ଏ ସର୍ବପ୍ରାଚୀନ ଶକ୍ତିପୀଠକୁ ରୂପାନ୍ତର କରିବା ପାଇଁ ଉଦ୍ଦେଶ୍ୟ କରିଛନ୍ତି। ତେଣୁ ଆମେ ଧନ୍ୟବାଦ ଦେଉ ସରକାରକୁ ଯେ ଏଇଟା ନିହାତି ଆବଶ୍ୟକ ଥିଲା। ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଦ୍ୱିଗୁଣିତ କରିବା ପାଇଁ ବୃକ୍ଷରୋପଣ ସହ ଓଡ଼ିଶାର ପ୍ରାଚୀନ ସଂସ୍କୃତି ଓ ପରମ୍ପରା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲା ମନ୍ଦିର ପାଇଁ ବିସ୍ଥାପନ ସମସ୍ୟା। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଯାଜପୁର ଜିଲ୍ଲା ପ୍ରଶାସନ ନିଷ୍ଠାର ସହ ନେଇ କାର୍ଯ୍ୟ ସମ୍ପାଦନ କରିବା କାରଣରୁ ମନ୍ଦିର ଚାରିପଟେ ଶହ ଶହ ବର୍ଷ ଧରି ରହିଆସିଥିବା ଲୋକଙ୍କୁ ନ୍ୟାୟପୂର୍ଣ୍ଣ ଉଚ୍ଛେଦ ସମ୍ଭବ ହୋଇଛି। ମୁଖ୍ୟତଃ ଏହି କାରଣରୁ ବିରଜା ପ୍ରକଳ୍ପ ଉଦାହରଣ ସୃଷ୍ଟି କରିଛି। ମା ବିରଜାଙ୍କ ଦର୍ଶନ ପାଇଁ ଆସିଥିଲି। ମାଙ୍କ ଦର୍ଶନ ସାରି ଦେଖିଲି ଏ ଯେଉଁ ରୂପାନ୍ତରଣ କାର୍ଯ୍ୟ ଚାଲିଛି ରାଜ୍ୟ ସରକାରଙ୍କ ଦ୍ୱାରା, ଏଥିରେ ବାହାର ଭକ୍ତ ଓ ଆମମାନଙ୍କର ବହୁତ ମନରେ ଶାନ୍ତି ଭାବ ଜାଗ୍ରତ ହେଉଛି। ବିରଜା ମନ୍ଦିର ସହ ଯାତ୍ରୀ ଓ ଶ୍ରଦ୍ଧାଳୁମାନେ ଯାଜପୁର ସହର ମଧ୍ୟରେ ରୂପାନ୍ତର ହୋଇଥିବା ପ୍ରାଚୀନ ଶ୍ରୀ ଜଗନ୍ନାଥ ମନ୍ଦିର, ଦଶାଶ୍ୱମେଧ ଘାଟ, ଯମମା ଠାକୁରାଣୀ, ବରାହଜୀଉ ମନ୍ଦିରର ଦିଅଙ୍କୁ ଦର୍ଶନ କରି ବିଭୋର ହୋଇଥାନ୍ତି। ସେହିପରି 33 ଏକର ଜମିରେ କୁସୁମା ପୁଷ୍କରିଣୀର ରୂପାନ୍ତରଣ ରୂପକୁ ଦେଖି ଯାତ୍ରୀମାନେ ଖୁବ୍ ବିମୁଗ୍ଧ ହେଉଛନ୍ତି।